ଗୋଟିଏ ଘନ ଜଙ୍ଗଲ ଥିଲା। ସେଥିରେ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ବାଘ ଥିଲା। ସମସ୍ତେ ପ୍ରାଣୀ ତାକୁ ଭୟ କରୁଥିଲେ। କିନ୍ତୁ ବାଘଟି ବିନା କାରଣରେ କାହାକୁ କ୍ଷତି ନ କରିଥିଲା। ଗୋଟିଏ ଦିନ ଜଙ୍ଗଲରେ ନିଆଁ ଲାଗିଗଲା। ସମସ୍ତେ ପ୍ରାଣୀ ଏଣେ ତେଣେ ଦୌଡ଼ି ପଳେଇଲେ ଏବଂ ଛୋଟ ହରିଣ ନିଆଁରେ ଫସିଗଲା। ସମସ୍ତେ ପ୍ରାଣୀ ଭୟରେ ଅଟକି ଗଲେ। କିନ୍ତୁ ବାଘଟି ଆଗକୁ ବଢ଼ିଲେ। ନିଜ ଶକ୍ତି ଏବଂ ସାହସ କରି ସେ ନିଆଁ ଭିତରକୁ ଦୌଡ଼ିଲେ ଏବଂ ହରିଣଟିକୁ ନିଆଁରୁ ରକ୍ଷା କଲେ। ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଘଣ୍ଟିକୁ ଦବାଇ ଦିଅ।